संपर्क से गभीर संपर्क से निबिड़ संपर्क से गभीर संपर्क रही थाउ प्रभु तुम संगे आम रही थाउ प्रभु तुम संगे आम पवित्र संपर्क से अतुट संपर्क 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 प्रिय दर्शक बंधु नमस्कार संपर्क इंडिया सेवा कार्य आनुकूल्य यूट्यूब चैनल रे प्रसारित होता ए विशेष कार्यक्रम अमर वार्ता कार्यक्रम को आपण मानक स्वागत करूछि। ए विशेष कार्यक्रम रे हम माने नियमित ईश्वर पवित्र वाक्य रु ध्यान करिथाउ जहाँ हम मानकर दैनंदिन जीवन निमन्ते विशेष भाव आलोक प्रदायक अटे उत्साह प्रदानकारी अटे शक्तिदायक अटे जीवनदायक अटे कारण ईश्वर वाक्य जीवन अच्छे से ही वाक्य आम मान उद्धार निम्ते से दे अच्छा आईपाई ए विशेष कार्यक्रम आम मैंने समस्ते प्रभुंर वाक्य प्रति दृष्टिपात करता आम मैंने समय ईश्वर पवित्र वाक्य मध्य जावा पूर्व आसतु प्रार्थना करवा जो पवित्र परमेश्वर आराधना करूछु उपासना करूछु जहाँ हस्त निर्मित लोक हूँ आम मैंने से समस्त विषय को सृष्टि करि अछंती से एकमात्र सृष्टिकर्ता मुक्तिदाता परमेश्वर अटंती सेतिपाई आसु तांको निकटरे निज निज को समर्पण करिबा प्रार्थना करिबा मु प्रार्थना करूछि मो सहित आपण माने प्रार्थना रे जोग दियंतु। स्वर्गस्थ पिता माने धन्यवाद प्रशंसा करूछु अनुग्रह रे आमानकु जीवित रखिछ ए जगत मध्यरे तुमर दया हेतु केवल आम माने बंची अछु आम मानकर निजर योग्यता उत्तमता धार्मिकता बोली किछि नाही प्रभु तुम्हें आम मानक अपार प्रेम प्रेम करिअछ तुमर प्रचुर स्नेहपूर्ण करुणा तुम्हें आम मानक करुणा करिअछ दया उपरे दया करिअछ अनुग्रह उपरे अनुग्रह देइअछ आम मानकर प्रतिटि चिंतार भार नहींछ प्रतिटि दिनर चलापथरे संगी परमेश्वर हेइछ आम मानक तुम्हें उद्धार करिछ प्रभु तुम आम मानक सुस्थ करिछ नाना मंगल दान रे आम मानकर जीवन को भरी देछ तुम्हें केड़े विश्वस्त भाव आम मानकर प्रतिपालन करिअछ से तुमर धन्यवाद करुचु। यही समय निज निज को समर्पण करुचु जिते भाई भणी माने यूट्यूब माध्यम रे प्रभु ये विशेष कार्यक्रम को देखुंट तुम वाक्य को शुणुंट तुम्हें से मानक बहुल रूप से आशीर्वाद कर आज तुम्हें ही आम मानक वाक्य द्वारा कथा कह गौरव तुमको दे जीशुंकर प्रिय पवित्र नाम रे एई प्रार्थना उत्सर्ग करू आमेन। प्रिय बंधु आम मैंने निकटरे प्रभु जीशु ख्रीष्टंकर पुनरुत्थान पर्व को पालन करिअछु 2000 वर्ष तले एक अलौकिक घटना ए धरा पृष्ठ रे घटेला ईश्वरंकर जो पुत्र मनुष्य उपरे ए धरा पृष्ठ को आसीथिले मनुष्य मानक मध्यरे बसवास कले एवं 33.5 वर्ष काल ए पार्थिव जगत रे शंकर जीवन को अतिवाहित कलाउतारे से समुदाय मानव जातिर उद्धार निमन्ते पाप क्षमार निमन्ते मुक्तिर निमन्ते आपणार प्राण को बलि रूपरे कृष्णवेदी रे उत्सर्ग कले से मृत्यु भोग कले जे अमर परमेश्वर से पापी मनुष्य मान से पापी मनुष्य मानकु उद्धार करिवार निमन्ते निजे मृत्यु को आस्वादन कले
से कबर प्राप्त हेले किंतु तीन दिन मध्य एक अद्भुत घटना घटिला जहाँ मानव इतिहास रे केबे प्रकार घटी नथिला ताहा होची कौन जो प्रभु जीशु ख्रीष्ट काल्वरी क्रूसरे समस्तंक पाई निजर प्राण देले एवं कबर प्राप्त हेले तृतीय दिवस रे से मृत्यु को जय करके कबर रु पुनर्जीवित होकर उठिले यहाँ पुनरुत्थान बोली कहा जाए। प्रभु जीशु ख्रीष्ट से पुनरुत्थित परमेश्वर अटंती तांकर से पुनरुत्थान एक कथा घोषणा करे जे से जो बलि उत्सर्ग कले बापणा को बलि स्वरूप लोकमानकर उद्देश्य रे से कृष्यरे मृत्युवरण कले से बलिदान स्वर्गर परमेश्वरंकर निकटरे सुग्राह्य हला से बलिदान को भित्ति करी जे केही विश्वास करिवो से पापरु क्षमा पाइबो एहा ईश्वरंकर पवित्र वाक्य आम्मानकु स्पष्ट प्रकाश करे सेतिपाय प्रभु जीशु ख्रीष्टंकर पुनरुत्थान एक अद्भुत अलौकिक घटना एक अतुलनीय घटना अटे एवं ताहा समुदाय मानव जातिर निमन्ते विशेष करिकि मरणशील मनुष्य मानकर निमन्ते एक स्वर्गीय जीवंत अनंतकालीन भरोसा प्रदान करूछि जेहेतु प्रभु जीशु निजे मृत्यु को जय करिकि उठिले जो माने ताहांक ठारे विश्वास करंती से कहंती मु पुनरुत्थान आउ जीवन यद्यपि जणे लोक जे मोठारे विश्वास करे जदिबा से मरे तथापि से बंचिबो आउ जे मोठारे विश्वास करे ओ बंचे से केबे हैं द्वितीय मृत्यु द्वारा मृत्युवरण करिबो नाही ए होची प्रभु जीशु ख्रीष्टंकर प्रतिज्ञार वाक्य तेबे आज संक्षेप रे सेई प्रथम पुनरुत्थानर घटना रे आउ जो सब घटना शामिल हेतिला विशेष करिकि पुनरुत्थान उतारे प्रभु जीशु विभिन्न समय रे विभिन्न स्थान रे ताहांकर शिष्य मानकु दर्शन देथिले सेथिपाई से दिन घटी जाइथिबा घटना गुड़िक मध्यरु गोटे घटना को संक्षेप रे आलोचना करिबा से घटनार विषय लोकलिखित सुसमाचार तार 24 अध्याय 13 पद रु आरंभ करिकि 35 पद पर्यंत लेखा अछि जदिबा टिके लंबा शास्त्रांश किंतु मु आपण मानक पाई पाठ करिया पाई चाहूची आपण माने ध्यान देकि शुणंतु ईश्वरक वाक्य रे एई अलौकिक घटनार कथा ए प्रकार भाव रे लेखा अछि एहा को ऐतिहासिक घटना जरा वास्तव रे घटीथिला आ सेई घटनार विवरण आ माने सोडिबा ईश्वरंकर वाक्य पवित्र बाइबल रे लुकलिखित सुसमाचार तार 24 अध्याय 13 पद रु 35 पद मध्य रे ए प्रकार लेखा अछि आ देखो सेही दिन सेमानक मध्य रु अर्थात शिष्य मानक मध्य रु दुई जण जेरुसलम ठारु प्राय 4 क्रोश दूरवर्ती इमाई ग्राम को जाउथिले ओ एही समस्त घटना परस्पर कथाबार्ता करुथिले ओ एही समस्त घटना विषय रे परस्पर कथाबार्ता करुथिले सेमाने कथाबार्ता ओ बादानुवाद करुथिबा समय रे जीशु आपे सेमानक निकट को आसी सेमानक संगे संगे गमन करिबाकु लागिले किंतु सेमानकर चक्षु एपरि रुद्ध होइथिला जे सेमाने ताहांकु चिन्हि पारले नाही सेमानक पचारिले तुम्हें माने चालू चालू जो समस्त विषय परस्पर कथाबार्ता करूछ से सब कौन से माने विषण मुखरे ठिया होई रहिले आउ से मानक मध्यरु क्लेयोपा नामक जणे ताहांकु उत्तर देले जेरुसलमस्थ प्रवासी मानक मध्यरु आपण कौन एकाकी से स्थानर ए केतेक दिनर घटना जानंती नाही से मानक पचारले कि प्रकार घटना से माने ताहांकु कहिले नाजरितीय जीशुंक विषय से ईश्वर ओ समस्त लोकंक दृष्टि रे कर्मरे ओ वाक्यरे जणे शक्तिशाली भाववादी थिले आ आम्भमानकर प्रधान जाजक अध्यक्ष माने किपरि ताहांकु प्राणदंड भोगिबाकु समर्पण करि ताहांकु क्रूसरे बध कले एही समस्त विषय किंतु जे इस्राएल को मुक्त करिवे से जे एही व्यक्ति ताहा आम्भे माने आशा करिथिलु मात्र एहा छडा ए समस्त घटिबार आज कि तीन दिन हला आहुरी मध्य आम्भमानक मध्यरु केतेक स्त्री लोक आम्भमानक आचंबित करिअछन्ति सेमाने प्रत्युषरे समाधि निकट को जाइथिले आउ ताहांक शरीर न पाई आसी कहिले जे सेमाने दूतमानकर दर्शन मध्य पाइअछन्ति ओ सेही दूतमाने कहिले जे से जीवित अछन्ति आउ आम्भमानक संगीमानक मध्यरु केही केही समाधि निकट को जाई स्त्री लोक माने जेपरि कहिथिले सेपरि देखिले किंतु ताहांकु देखिले नाही सेथिरे से मानकु कहिले हे निर्बोध माने
ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ ମାନେ ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୂଷା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ, ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, ଆମ୍ଭମାନଙ୍କ ସାଙ୍ଗରେ ରହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଲାଣି। ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ, ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ଆଉ ସେମାନେ ସେହି ଦଣ୍ଡରେ ଉଠି ଜେରୁସାଲାମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠିଅଛନ୍ତି ଓ ଶିମୋନଙ୍କୁ ଦର୍ଶନ ଦେଇଅଛନ୍ତି। ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା ଓ ରୋଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନା ଗଲେ ସେହି ସବୁ ବର୍ଣ୍ଣନା କରିବାକୁ ଲାଗିଲେ। ଏକ ସୁନ୍ଦର ବିବରଣ, ବାସ୍ତବ ସତ୍ୟ ଘଟଣାର ଏକ ଆଉ ବିଶେଷ ବୃତ୍ତାନ୍ତ ଅଟେ। ପୁନରୁତ୍ଥାନର ଦିବସରେ ପ୍ରଥମେ ପ୍ରଭୁ ଯୀଶୁ ଯେଉଁ ନାରୀମାନେ ତାହାଙ୍କର ସମାଧି ନିକଟକୁ ଯାଇଥିଲେ, ସେମାନେ ପ୍ରକୃତରେ ଯାଇଥିଲେ ମୃତ ଶବର ସେଇ ସୁଗନ୍ଧି ଦ୍ରବ୍ୟ ଲେପନ କରିବାର ଯେଉଁ କାମଟି ବାକି ରହିଯାଇଥିଲା 3 ଦିନ ପୂର୍ବରୁ, ତାକୁ ସମ୍ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ସେମାନେ ସୁଗନ୍ଧି ଦ୍ରବ୍ୟ ସବୁ ନେଇକି ସମାଧି ନିକଟକୁ ଯାଇଥିଲେ। କିନ୍ତୁ ସେମାନଙ୍କର ଚିନ୍ତାର ବାହାରେ, ଆଶାର ବାହାରେ ଅଦ୍ଭୁତ ବିଷୟ ଦେଖିଲେ। ସେମାନେ ଦେଖିଲେ ଯେ ପଥରଟି ଯେଉଁ ସମାଧିକୁ ବନ୍ଦ କରି ରଖିଥିଲା ତାହା ଗଡ଼େଇ ଦିଆଯାଇଛି ଏବଂ ସମାଧି ଖୋଲା ଅଛି, ଏବଂ ଯେଉଁ ସ୍ଥାନରେ ଯୀଶୁଙ୍କର ମର ଶରୀରକୁ କନାରେ ଗୁଡ଼େଇକି ସେମାନେ ରଖିଥିଲେ ସେଇ କନାଟା ସେମିତି ଗୁଡ଼ା ହେଇକି ଅଛି, କିନ୍ତୁ ସେ କନାର ଭିତରେ ଶରୀର ନାହିଁ, ତାହା ଖାଲି ସେମିତି ଗୁଡ଼ା ହେଇକି ପଡ଼ିଛି। ଆଉ ସ୍ତ୍ରୀ ଲୋକମାନେ ଦୂତମାନଙ୍କର ଦର୍ଶନ ପାଇଲେ ଏବଂ ଦୂତମାନେ ସେମାନଙ୍କୁ କହିଲେ ଯେ ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବିତଙ୍କର ଅନ୍ୱେଷଣ କାହିଁକି କରୁଅଛ? ସେଠାରେ ନାହାନ୍ତି, ଦେଖ ସେ ଯେପରି କହିଥିଲେ ସେ ସେହିପରି ଉଠିଅଛନ୍ତି, ଆଉ ସେ ତୁମ୍ଭମାନଙ୍କ ଆଗେ ଆଗେ ଗାଲିଲିକି ଯାଉଛନ୍ତି। ସେଠାକୁ ଯାଅ, ସେଠାରେ ତୁମମାନେ ତାହାଙ୍କର ଦର୍ଶନ ପାଇବ। ଯାଅ, ତୁମମାନଙ୍କୁ ଏ କଥା କହିଲି, ଏ କଥା ଭାଇମାନଙ୍କୁ ଅର୍ଥାତ୍ ଶିଷ୍ୟମାନଙ୍କୁ ଜଣେଇ ଦିଅ। ଆଉ ସ୍ତ୍ରୀ ଲୋକମାନେ ଗଲେ ଏବଂ ଶିଷ୍ୟମାନଙ୍କୁ କହିଲେ। ଶିଷ୍ୟମାନଙ୍କ ମଧ୍ୟରୁ 2 ଜଣ ପିତର ଏବଂ ଆଉ ଜଣେ ବ୍ୟକ୍ତି, ସେ ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଯୋହନ, ଯିଏକି ସୁସମାଚାର ପୁସ୍ତକକୁ ଲେଖିଛନ୍ତି। ସେମାନେ ଗଲେ ସମାଧି ନିକଟକୁ ଏବଂ ସେମାନେ ମଧ୍ୟ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେହିପରି ଦେଖିଲେ ଏବଂ ସେମାନେ ଫେରି ଆସିଲେ। ସନ୍ଧ୍ୟା ସମୟ ବେଳକୁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, 2 ଜଣ ବ୍ୟକ୍ତି ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିଲେ, ତାଙ୍କର ଅନୁଗମନ କରିକି ଆସିଥିଲେ। ସେମାନେ ଜେରୁସାଲାମରୁ ନିକଟସ୍ଥ ଗ୍ରାମ ଇମାଉ ଗ୍ରାମକୁ ଯାଉଛନ୍ତି, ଯେଉଁଟାକି ପ୍ରାୟ 4 କୋଶ ବାଟ ବା 8 ମାଇଲ ବାଟ ଚାଲି ଚାଲିକି ଯାଉଛନ୍ତି, ସମୟ କିଛି ଲାଗିବ। ଆଉ ସେମାନେ ଯାଉଥିବା ଅବସ୍ଥାରେ 3 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ଯୀଶୁଙ୍କୁ କି ପ୍ରକାର ଭୟଙ୍କର ଭାବରେ ମୃତ୍ୟୁଭୋଗ କରିବାକୁ ପଡ଼ିଥିଲା, କୃଶରେ ତାହାଙ୍କୁ ଚଢ଼େଇ ଦିଆଯାଇଥିଲା, ସେ କୃଶରେ ମୃତ୍ୟୁବରଣ କଲେ, ଏହି ସମସ୍ତ ଘଟଣା, ପୁଣି ସେହି ଦିନର ଘଟଣା, ସେହିଦିନ ଯେଉଁ ସମ୍ବାଦଟି ସେମାନଙ୍କୁ ଆଉ ଆନ୍ଦୋଳିତ କରିଛି, ଆଶ୍ଚର୍ଯ୍ୟାନ୍ୱିତ କରିଛି, ଯେ ଯେଉଁ ଯୀଶୁ କବରରେ ଥିଲେ ସେ କବରରେ ନାହାନ୍ତି, ସେ ଉଠିଅଛନ୍ତି, ସେ ପୁନର୍ଥିତ ଅଟନ୍ତି ଏବଂ ସେ କାହା କାହାକୁ ଦର୍ଶନ ଦେଇସାରିଲେଣି। ଏସବୁ କଥା ନେଇକି ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରିକି ଇମାଉ ଗ୍ରାମକୁ ଯାଉଛନ୍ତି। ହୁଏତ ଇମାଉ ଗ୍ରାମଟି ସେମାନଙ୍କର ନିଜର ଗାଁ ଥିଲା, ଆଉ ସେଥିପାଇଁ ସେହି ସ୍ଥାନକୁ ଯାଉଛନ୍ତି, କିମ୍ବା କୌଣସି କାମ ଥିବାରୁ ସେମାନେ ଯାଉଥିଲେ। ତେବେ ଯାଉ ଯାଉ ଏ 2 ଜଣ ଏ ସବୁ ଘଟଣା ବିଷୟରେ ଏକତ୍ର ଆଲୋଚନା କରୁଅଛନ୍ତି। ଭାଇ ଭଉଣୀମାନେ, ଇମାଉ ପଥରେ ଯାତ୍ରା ଏକ ଭିନ୍ନ ପ୍ରକାର ବିଷୟ ଅଟେ। ସାଧାରଣତଃ ଆପଣ ଏବଂ ମୁଁ ମଧ୍ୟ ଅନେକ ସମୟରେ ଆମମାନଙ୍କର ସେଇ ଇମାଉ ପଥରେ
आम मैंने निजक पाई आउ से बाटरे जाऊ जाऊ जदि बा इमाय ग्रामटी आम मान लक्ष्य स्थल गंतव्य स्थल बोली आम मैंने मन करू किंतु से जो बाटरे आम मैंने जाऊ से बाट सारा जहाँ सब कथबार्ता करू से गुड़िक आम मानी उत्साहजनक हो पारिना निराश आनी निरुत्साहित करय आनी आशंकाग्रस्त विभिन्न विषय संदेह सृष्टि आम मैने से बाटरे एक अनिश्चितता को धारण करी यात्रा करू से ही बाटरे एक भय आशंका को आम मैने मनरे पोषण करी यात्रा करू इमाय पथ ख्रीष्टंकर बिना एक निराशा हताशार बाट अटे आउ से माने सही आड़ को ही जाउछंती जेरुसलाम रे थिले ए सब घटनार से माने चाखुष साक्षी अटंती आखि आगरे ए सब घटिबार देखिछंती जहांक उपरे से मानकर भरोसा थिला जे एही व्यक्ति मसीह अटंती एवं एही व्यक्ति अर्थात नाजरितीय जीशु ख्रीष्ट से इस्राएल को मुक्त करिवे एही आशा से मानकर थिला किंतु सबु किछि भंडूर हे जाइछि सबु किछि ध्वंस हो जाए से मानकर स्वप्न चुरमार हो जाए से मानकर आशा भरोसा सब धूलिसात हो जाए कारण काल्वरी क्रूश रे से माने से मसीह को अत्यधिक जंत्रणा सह करके निजर शेष निश्वास को त्याग करिबा देखिछन्ते तांकर दारुण मृत्यु को से माने आखि आगरे देखिछन्ते सेथिपाई जहाँ किछि से मानकर आशा थिला आकांक्षा थिला स्वप्न थिला से सब से गोटे जंत्रणाग्रस्त मृत्यु रे समाप्त हो गला सेथिपाई से माने निराशा हताशार सहित आउ एठे रहिकी कौन लाभ अछि जेरुसलम नगर महानगर हि पारे एठारे अनेक लोक थाई पारंती सेठारे मंदिर थाई पारे मात्र सब किछि वर्तमान कोनसी कामर नहीं एक प्रकार चिंताधारा नहीं कि एक प्रकार भावना रे से माने आक्रांत हो कि निराशा हताशारे बुड़ी कि निरुत्साहित भाव रे एक आरे को मध्य रे कथाबार्ता करू करू से माने घर को फेरुछंती आउ ठीक से पथरे जणे पथिक से मानकर सहित रे यात्रा करछंती से आरंभरु एमान को संगे रे यात्रा आरंभ कले नाही किंतु पथ मध्य रे से मानकु से मानकर निकटवर्ती हेले एवं से मानकर संग धरिले प्रिय भाई भणी माने ख्रीष्टंक पुनरुत्थानर से घटनार कथारे मु आपणकु एई कथा कहिया पाई चाहे आपणकर जीवनर यात्रा पथरे निराशा हताशा निरुत्साह विभिन्न प्रकार भय आशंका भरी रहिछि एवं सेही प्रकार भावरे आपण जीवनर संध्या काल आडकु गति करछंती बेल गढ़ जाऊँगी आपणकर जीवनर सूर्यास्त घटवाक जाऊँगी आउ से प्रकार अवस्था आपण यात्रा करुवा बेले मन रखि थांतु जहाँ को आपण जानती ना जहाँ को आपण हम तो चिन्ही नहांती आगुरु हम तो विषय शुणी अथच से जितेबले आपणकर संग धरती आपण सहित से पथरे आपणकर से लक्ष्य स्थल पर्यंत जीवापी अग्रसर हूँ से आपण ताहांको सांगरे कथाबार्ता करुछंती आपण ताहांको जणे अजणा अपरिचित लोक बोली भावुछंती मात्र से अन्य केही नुहंती से पुनर्थित ख्रीष्ट अटंती आउ से दुई जण लोकंकर संगरे यात्रा करुछंती एवं से मान पचारुछंती तुमने जो सब घटनार कथा आलोचना करुछ ए को घटनार कथा आलोचना करुछ आउ से माने अबाक हेले तांको आडको अनेकी रहिले एथिपाय अबाक हेले जे जो घटनाटी घटी सेटा जेरुसलाम रे थिबा सबु लोक जानंती आ केवल जेरुसलाम नगरवासी केवल नुहंती किंतु पृथ्वीर चारियाडू एकाठी हेथिबा इस्राएलियो लोक माने अंततः 20 लक्ष लोक जो माने कि सेठारे एकाठी होतले सेई दिन मानकरे से समस्त जानिछंती एडा समस्तंक आखि आगरे घटी एडा गोटे विराट बड़ दुखदायक घटना किंतु एडा घटी सेथिपाई से माने अबाक हेले जे आपण जणे मात्र प्रवासी कि जे कि ए घटी जाइथिबा घटनार कथा विषय रे आपण अज्ञ अटंती एक स्वाभाविक प्रतिक्रिया नुहे कि गोटे बड़ भयंकर घटना घटिला अथच से घटना घटिथिबा जगार लोक माने से घटना विषय रे किछि जानंती नाही एडा त बड़ अड़ुआ विषय तथापि से माने
ଚିହ୍ନି ପାରୁନାହାନ୍ତି ଯିଏ ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସେ ସେହି ପୁନର୍ଥିତ ଖ୍ରୀଷ୍ଟ। ଆଉ ସେମାନେ ମଧ୍ୟ କହିଲେ, ଆଜି ସକାଳେ ଆଉ ଗୋଟିଏ ଅଦ୍ଭୁତ ଘଟଣା ଘଟିଛି। ସେଇଟା ତ ଥିଲା 3 ଦିନ ତଳର ଘଟଣା, କିନ୍ତୁ ଆଜି ସକାଳେ ଆଉ ଗୋଟିଏ ଘଟଣା ଘଟିଛି। କ'ଣ ଘଟଣା? ନା ଯିଏ କୃଷରେ ମୃତ୍ୟୁବରଣ କଲେ ତାଙ୍କୁ କବର ଦେଇ ଦିଆଗଲା, ଗୋଟେ ବଡ଼ ପଥର କବର ମୁହଁରେ ଢାଙ୍କିକି ରଖାଗଲା, ସେଥିରେ ରୋମିଓ ସିଲ୍ ମରାଗଲା, ପ୍ରହରୀମାନଙ୍କୁ ସୈନିକମାନଙ୍କୁ ନିଯୁକ୍ତ କରାଗଲା ପହରା ଦେବା ପାଇଁ। ଏସବୁ ସତ୍ତ୍ୱେ ଆଜି ଭୋର ଭୋର ଗୋଟିଏ ଅଦ୍ଭୁତ ଘଟଣା ଘଟିଛି। କ'ଣ ସେ ଘଟଣା? ସେ କବରରେ ଥିବା ସେଇ ମରିଯାଇଥିବା ବ୍ୟକ୍ତି ସେ ପୁନରୁତ୍ଥାନ କରି ଉଠିଛନ୍ତି, ଏବଂ ସେ ପଥରଟା ଗଢ଼ିଗଲା, ସେଇ କବରଟା ଖାଲି ପଡ଼ିଛି। ଯେଉଁ ସମାଧି ବସ୍ତ୍ରରେ ତାହାଙ୍କର ଗୋଡ଼ଠାରୁ ବେକ ପର୍ଯ୍ୟନ୍ତ ସେ ଗୋଟିଏ କନାରେ ଗୁଡ଼ା ଯାଇଥିଲା, ସେଇଟା ସେମିତି ଗୁଡ଼ା ହେଇଥିବା ଅବସ୍ଥାରେ ଅଛି, ଏବଂ ମୁଣ୍ଡକୁ ମଧ୍ୟ ଯେଉଁ ପ୍ରକାର ଭାବରେ ଆଉ ଗୋଟିଏ କନାରେ ଗୁଡ଼ା ଯାଇଥିଲା ସେଇଟା ସେମିତି ଗୁଡ଼ା ଅବସ୍ଥାରେ ଅଛି, କିନ୍ତୁ ସେଠାରେ ଶରୀର ନାହିଁ, ଶବ ନାହିଁ। ଆଉ ସ୍ତ୍ରୀ ଲୋକମାନେ ସକାଳେ ଗଲେ ଏବଂ ସେମାନେ ଦୂତଙ୍କୁ ଦେଖିଲେ। ଦୂତ ସେମାନଙ୍କୁ କହିଲେ ଯେ ସେ ଏଠାରେ ନାହାନ୍ତି, ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ତୁମେ ମୃତମାନଙ୍କ ମଧ୍ୟରେ ସେ ଜୀବିତଙ୍କୁ ଖୋଜୁଅଛ, ସେଇଟା ହେଉଛି ଭୁଲ ସ୍ଥାନରେ ତାହାଙ୍କୁ ଖୋଜୁଅଛ। ସେ ଜୀବିତ, ସେ ପୁନରୁତ୍ଥିତ, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ସେ ଯାହା କହିଥିଲେ ଭାବବାଣୀ ରୂପରେ ତାହା ସଫଳ କରିଛନ୍ତି, ଏକଥା ସ୍ମରଣ କର। ସ୍ତ୍ରୀ ଲୋକମାନେ ଆସିକି ସେ 11 ପ୍ରେରିତ ଶିଷ୍ୟମାନଙ୍କୁ କହିଲେ ଏବଂ ଅନ୍ୟମାନଙ୍କୁ କହିଲେ। ଏହିସବୁ କଥା ନେଇକି ସେମାନେ ଆଚମ୍ବିତ ହେଉଛନ୍ତି, ନିର୍ଣ୍ଣୟ କରିପାରୁନାହାନ୍ତି ଯେ କେଉଁଟାକୁ ବିଶ୍ୱାସ କରିବେ। 3 ଦିନ ପୂର୍ବର ଘଟଣା ଯେଉଁଟା ସେମାନଙ୍କର ସବୁ ଆଶା ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା, ସେଇଟାକୁ ସେମାନେ ଧରି ରଖିବେ ନା ଏ 3 ଦିନ ଉତ୍ତାରେ ସେଇ ରବିବାରର ପ୍ରଭାତରେ ଯେଉଁ ଅଦ୍ଭୁତ ଘଟଣା ଘଟିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଘଟଣା, ସେଇ ପୁନରୁତ୍ଥାନର ସତ୍ୟକୁ ଗ୍ରହଣ କରିବେ ବିଶ୍ୱାସରେ ଏବଂ ବିଶ୍ୱାସରେ ଆଗକୁ ବଢ଼ିବେ। ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁଟାକୁ ନେବେ। କହିବାକୁ ଗଲେ ସେମାନେ 3 ଦିନ ପୂର୍ବର ଘଟଣା ଦ୍ୱାରା ଏତେ ପ୍ରଭାବିତ ହୋଇଛନ୍ତି ଯେ 3 ଦିନ ଉତ୍ତାରେ ଯେଉଁ ଅଦ୍ଭୁତ ଘଟଣା ଘଟିଲା ତାକୁ ସେମାନେ ସହଜରେ ଗ୍ରହଣ କରିବାକୁ ପାରୁନାହାନ୍ତି। ଭାଇ ଭଉଣୀମାନେ, ଆପଣଙ୍କର ମୋର ଅବସ୍ଥା ଅନେକ ସମୟରେ ସେମିତି ହୁଏ ନାହିଁ କି? ଆମମାନଙ୍କର ଜୀବନରେ ଘଟୁଥିବା ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି, ଦୁର୍ଘଟଣା ଗୁଡ଼ିକ, ରୋଗବ୍ୟାଧି ଗୁଡ଼ିକ, ବିଭିନ୍ନ ପ୍ରକାର ଅଭାବ ଅନାଟନ, କ୍ଲେଶ ଦୁଃଖ, ବିଭିନ୍ନ ବିଷୟ ଯାହା ଆମମାନଙ୍କର ସୁଖର ସ୍ୱପ୍ନକୁ ଚୁରମାର କରିଦେଇଛି, ସେଗୁଡ଼ାକ ଏତେ ବାସ୍ତବ ଲାଗେ ଆମମାନଙ୍କୁ, ତାର ପ୍ରଭାବ ଏତେ ମାତ୍ରାରେ ଆମମାନଙ୍କ ଉପରେ ପଡ଼େ, ଯଦ୍ୱାରା ସେଠାରୁ ଯେଉଁ ଆଶ୍ଚର୍ଯ୍ୟ କର୍ମ ସବୁ ଘଟେ ସେ ଆଶ୍ଚର୍ଯ୍ୟ ବିଷୟକୁ ଆମମାନେ ଗ୍ରହଣ କରିବା ପାଇଁ ଆମମାନଙ୍କ ପାଇଁ ସହଜ ହେଇନଥାଏ। ଏଇ 2 ଜଣ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ହେଲା। ତେବେ ପ୍ରଭୁ ଯୀଶୁ ଗୋଟେ ପ୍ରଶ୍ନ ପଚାରିଲେ, ହେ ନିର୍ବୋଧମାନେ, ବୁଝିବା ପାଇଁ ଅକ୍ଷମ ଲୋକମାନେ, ତୁମ ହାତରେ ଧର୍ମଶାସ୍ତ୍ର ଅଛି, ଭାବବାଦୀମାନଙ୍କର ଶାସ୍ତ୍ର ଅଛି। ଭାବବାଦୀମାନେ କ'ଣ କହିଛନ୍ତି ସେଇ ପବିତ୍ର ଶାସ୍ତ୍ରରେ? ଯେ ମସିହ ଆସିବେ, ସେ ଦୁଃଖ ଭୋଗ କରିବେ, ମୃତ୍ୟୁବରଣ କରିବେ, କିନ୍ତୁ ପୁନରୁତ୍ଥାନ କରିକି ଉଠିବେ, ଏକଥା କ'ଣ ବାକ୍ୟରେ ଲେଖା ନାହିଁ? ଏବଂ ତାପରେ ସେ ଆପଣା ଗୌରବରେ, ଯେଉଁ ଗୌରବକୁ ପରିତ୍ୟାଗ କରିକି ଆସିଥିଲେ, ସେହି ଗୌରବରେ ସେ ପୁନରାୟ ପ୍ରବେଶ କରିବେ। ଏସବୁ କଥା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ତୁମେ ସେସବୁ ପଢ଼ିଛ, ତଥାପି କାହିଁକି ବୁଝିପାରୁନାହ? ଯେତେବେଳେ ସେଇ ବାକ୍ୟ ଅନୁସାରେ ପ୍ରତ୍ୟେକ ଘଟଣା ଘଟିଗଲା, ଭାଇ ଭଉଣୀମାନେ, ସେ ଲୋକମାନେ ଶୁଣିଲେ ଯୀଶୁଙ୍କ ମୁହଁରୁ। ପୁଣି ପ୍ରଭୁ ଯୀଶୁ ଆଉ ଗୋଟିଏ କାର୍ଯ୍ୟ କଲେ, କ'ଣ କଲେ? ସେଇ ଧର୍ମଶାସ୍ତ୍ରକୁ ନେଇକି, ପୁରାତନ ନିୟମର ସମସ୍ତ ବାକ୍ୟକୁ ନେଇକି, ମସିହଙ୍କ ବିଷୟରେ ଅର୍ଥାତ୍ ତାଙ୍କ ନିଜ ବିଷୟରେ ଯାହା ଯାହା ଲେଖା ଥିଲା ସେଗୁଡ଼ିକ ଗୋଟିଏ ଗୋଟିଏ କରି ସେମାନଙ୍କୁ ବୁଝେଇ ଦେଲେ। କାରଣ ବାଟଟା ଲମ୍ବା ଥିଲା, 8 ମାଇଲ ବାଟ ସେମାନଙ୍କୁ ଚାଲି ଚାଲି ଯିବାକୁ ହେବ, ଅନ୍ତତଃ 2 ଘଣ୍ଟା କି 1.5 ଘଣ୍ଟା କି 2 ଘଣ୍ଟା ସମୟ ଲାଗିବ। ଆଉ ସେତିକି ସମୟ ମଧ୍ୟରେ ଗୋଟେ ସୁନ୍ଦର ବାଇବଲ ଅଧ୍ୟୟନ ପ୍ରଭୁ ଯୀଶୁ ସେମାନଙ୍କ ମଧ୍ୟରେ କଲେ, ଏବଂ ସେମାନଙ୍କୁ ସେ ସବୁକିଛି ଟିକି ନିକି ବୁଝେଇ ଦେଲେ। ତଥାପି ସେମାନେ ଚିହ୍ନି ପାରୁନାହାନ୍ତି ପ୍ରଭୁ ଯୀଶୁଙ୍କୁ। ଯେତେବେଳେ ସନ୍ଧ୍ୟା ଆସିଛି, ସେମାନେ ସେ ଇମାୟୁ ଗାଁରେ ପହଞ୍ଚୁଛନ୍ତି, ସେତେବେଳେ ପ୍ରଭୁ ଯୀଶୁ ଆଳ ଦେଖେଇଲେ ସେ ଆଉ ଟିକେ ଆଗକୁ ଯିବାର ଅଛି ବୋଲିକି। କିନ୍ତୁ ଏ 2 ଜଣ ଶିଷ୍ୟ ଯୀଶୁଙ୍କୁ ବଳିଲେ, ଭାଇ ସନ୍ଧ୍ୟା ହେଇଗଲା, ତମେ ଆଉ ଆଗକୁ ଯାଉନାହିଁ,
जो गाँव को जीव भी से गाँटा बहुत दूर अच्छी से तुम्हें आम मान सहित ये संध्या समय रही जाओ। गोटे भल विषय से मैंने कले जे जदि बा पुनर्थित ख्रीष्ट को चिन्ह पारे ना कि से संगे से बाट चली चलिकी आसिले से जत्रे से सहित कथबार्ता कले भावर आदान प्रदान है ये सबू है किंतु से संध्या समय से कहते आपण आम सहित रुहतु। आज यपर किए अच्छे कि जे जीवन शेष संध्या को पखे आसी अवस्था जो प्रभु आपणकर जीवन जात्रा संगी हो आसिले मात्र आपण ताकि चिन्ह ना कि अंत एति करे कि न चिन्ह पारे आपण आम घर को आसतु आपण आम सहित रुहतु। ये बहुत सुंदर विषय कारण पुनर्थित ख्रीष्ट जदि आपणकर संगे जात्रा करपण सहित से रहा आसवे तेल ताठू बड़ आशीर्वाद विषय आउ कौन हो पाए। भाई भी मैंने जो विषय नहीं से माने आलोचना करवंदर अच्छा निश्चित हो पार ना से ही व्यक्ति से मानक सहित जात्रा करक्ति एवं से मानक सहित रही से मानक घर को जाखा जाने भोजन करने बस प्रभु जीशु ख्रीष्ट जे प्रकार पूर्वर मध्य करुले निजर शिष्य मान गहन से रोटी नहीं कि धन्यवाद दूसरे आ भांगिकी शिष्य मान को बढ़े दूसरे खाइबार निम्ते से ठीक से ही कार्य ही जिते करुंट से रोटी भांगुवा समय एम चक्षु उन्मुक्त है जहाँ रुद्ध हो कि रही ए पर्यंत से माने देखुले किंतु देखि पारुनथिले जानुथिले किंतु चिन्हि पारुनथिले किंतु जेतेबेले प्रभु जीशु धन्यवाद दे कि रोटी भांगी कि समान को दउछन्ते सेही समय रे समान करो चक्षु प्रसन्न हला आउ से माने जीशु को अरे ये होछन्ते सेही प्रभु जीशु जे कि मृत्यु बरण कले कबर साई हेले एवं से आज निश्चित रूपे उठी अछन्ते आउ आम्मान को संगरे यात्रा करि अछन्ते आम्मान को सहित रे भोजन रे बसी अछन्ते आउ सेही आम्मान को रोटी भांगी देउ अछन्ते से माने चिन्हले ये होंगे से पुनर्थित प्रभु जीशु ख्रीष्ट आतीक बेले प्रभु जीशु से मानु अंतर्हित हो गले पुनर्थान प्रभु जीशु कौन गोटे जगार निर्दिष्ट भाव में रहून जमती कि पूर्वर से शिष्य मान सहित जो जो जगह को जाते सीठी से मान सांगे रोते पुनर्थान से केवल एटी थे से विभिन्न समय विभिन्न अवस्था विभिन्न स्थान में से केवल शिष्य मान को दर्शन दे कि कथबार्ता करुले गोटे मात्र उद्देश्य जे एणिकी से आ शारीरिक भाव से मानक सहित बास करे ना से आत्मार से मानक मध्य रे से माने आ पूर्वपरि शारीरिक भाव तांकर उपस्थिति कि पाइबे ना आउ से सही क्षेत्र आड़ को कढ़ई नौ तालीम से दौंट जिते से स्वर्ग को आरोहण करेंगे 40 दिन पर आउतारे जेपरिक विश्वास दृढ़ रे जे जीशु को शारीरिक भाव न देखि पारे जीशु आत्मारे उपस्थित अच्छा से आध्यात्मिक आत्मिक उपस्थिति बड़ जरूरी अटे प्रत्येक जीवन रे आउ शिष्य माने चिन्हले आउ से माने परस्पर सांगे कथबार्ता करी कहले जितेबले से बाटरे आम मान प्रभु वाक्यरु से पुरातन नियम रु भाववादी मान शास्त्र रु निज विषय बुझे दौले आम मान हृदय उत्तप्त होता उत्साहित होता अरे हाँ तो हाँ एमती लिखाई थी आटा बास्तव सत्य आम पढ़ेचु किंतु कहीं आम बुझी पार नु कहीं जाणी पार नु कहीं पढ़ी वाक्य को घटुवा घटना सांगे रिलेट करने को पार नु भाई भी मैंने आज भी से समस्या रही अनेक ईश्वर पवित्र वाक्य बाइबल को पढ़ती किंतु घटुवा घटना सांगे रिलेट करने को पारती ना अथच ईश्वर वाक्य जो सब विषय लेखा अच्छी से गुड़ाक आक्षरिक भाव में घटी घटी जाऊँगी धरापृष्ठ विश्वमंडल भाई भी मैंने बाइबल हूँ ईश्वर पवित्र शास्त्र यहाँ ईश्वर सत्य वाक्य आठारे जो सब घटनार कथा घटव बोली लेखा अच्छी अनेक घटना घटी सारी आउ जो अल्प घटना बाकी अच्छी से गुड़िक आक्षरिक भाव घटवाक जाऊँगी आम मान जीवन काल में आम मान आखि आगे ताहा घटव
କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ପରମେଶ୍ୱର ସେ ଘଟଣାଗୁଡ଼ିକ ବିଷୟରେ ଯେଉଁ ସତର୍କବାଣୀ କହିଛନ୍ତି, ସାବଧାନ ହେବାକୁ କହିଛନ୍ତି, ଯେଉଁ ସବୁ ପଦକ୍ଷେପ ନେବା ବିଷୟରେ ଆମମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡ଼ିକ ପ୍ରତି ଦୃଷ୍ଟିପାତ କରିବା, ସେଗୁଡ଼ିକ ବୁଝିବା ଏବଂ ଏଇ ଘଟଣା ସାଙ୍ଗରେ ରିଲେଟ୍ କରିକି ସେ ଅନୁସାରେ ଈଶ୍ୱରଙ୍କ ପ୍ରତି ଫେରିଆସିବା, ଈଶ୍ୱରଙ୍କୁ ପ୍ରତ୍ୟୁତ୍ତର ଦେବା, ସେ ଅନୁସାରେ ଆମମାନଙ୍କର ପ୍ରତିକ୍ରିୟା ଦେଖାଇବା ଜରୁରୀ ଅଟେ। ଏବଂ ଏହି ଶିଷ୍ୟମାନେ ସେମାନେ ଆଉ ବସିକି ରହିଲେ ନାହିଁ, ସେମାନେ ତତ୍କ୍ଷଣାତ୍ ଉଠିଲେ। ଯଦି ବା ସନ୍ଧ୍ୟା ହେଇ ଆସୁଛି, ସେମାନେ କେଉଁଠିକି ଗଲେ? ପୁଣି 8 ମାଇଲ ବାଟ ଚାଲିକି ସେମାନେ ଗଲେ ଜେରୁସାଲାମକୁ, ସେ ଉପର କୋଠରୀରେ ଯେଉଁଠି 11 ଶିଷ୍ୟ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ସିମୋନ ପିତର ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ଦର୍ଶନ କରିସାରିଛନ୍ତି। ଆଉ ସେମାନେ ପରସ୍ପର କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ନିଶ୍ଚିତ ରୂପେ ପ୍ରଭୁ ଯୀଶୁ ଉଠି ଅଛନ୍ତି। ଆଉ ଏଇ ଭଉଣୀମାନେ ଦେଖିଛନ୍ତି, ପିତର ଭାଇ ଦେଖିଛନ୍ତି, ଆଉ କେହି କେହି ଦେଖିଛନ୍ତି। ସେମାନେ ଏ ପ୍ରକାର ପରସ୍ପର ସହିତ କଥାବାର୍ତ୍ତା କରୁଥିବା ବେଳେ ଏ 2 ଶିଷ୍ୟ ମଧ୍ୟ ଯାଇକି ଉପସ୍ଥିତ ହେଲେ। ଆଉ ସେମାନେ ମଧ୍ୟ ସାକ୍ଷ୍ୟ ଦେବାକୁ ଲାଗିଲେ ଯେ ସେମାନଙ୍କର ଯାତ୍ରା ପଥରେ କ'ଣ ଘଟିଥିଲା। ଭାଇ ଭଉଣୀମାନେ, ଆଜିର ଚିନ୍ତାର ବିଷୟ ଯେଉଁଟା ମୁଁ ଆପଣମାନଙ୍କ ସମ୍ମୁଖରେ ଛାଡ଼ିବାକୁ ଚାହେଁ, ତାହା ହେଉଛି ଆପଣଙ୍କର ଜୀବନଯାତ୍ରାର ଚଲା ପଥରେ କିଏ ଆପଣଙ୍କର ସଙ୍ଗୀ ଅଟନ୍ତି। କ'ଣ ପୁନର୍ଥିତ ଖ୍ରୀଷ୍ଟ ଆପଣଙ୍କର ସହଯାତ୍ରୀ ହେଇକି ସେ ଆପଣଙ୍କର ଗନ୍ତବ୍ୟସ୍ଥଳ ଆଡ଼କୁ ଯାତ୍ରା କରୁଅଛନ୍ତି କି? ଯଦି ତାହାଙ୍କ ସାଙ୍ଗରେ ଏବଂ ସେ ଆପଣଙ୍କ ସାଙ୍ଗରେ ଏକାଠି ଯାତ୍ରା କରିବେ, ତାହେଲେ ଯେଉଁ ସବୁ ବିଷୟ କଥାବାର୍ତ୍ତା କରିବେ ସେସବୁ ଈଶ୍ୱରଙ୍କର ବାକ୍ୟଭିତ୍ତିକ ଆଲୋଚନା ହେବ। ଆପଣ ପରଚର୍ଚ୍ଚାରେ ସମୟ ନଷ୍ଟ କରିବେ ନାହିଁ, ଅନ୍ୟର ଗୋଡ଼ ଟାଣିବା କଥାବାର୍ତ୍ତା କରିକି ସମୟକୁ ବରବାଦ କରିବେ ନାହିଁ, ଆପଣ ଅଯଥା ବିଷୟ ସବୁ ପ୍ରତି ମନ ଦେବେ ନାହିଁ। କେବଳ ଗୋଟିଏ ବିଷୟ ଆପଣ ଧ୍ୟାନ କରିବେ, ଅନନ୍ତ ଜୀବନ, ଅନନ୍ତ କାଳ ଏବଂ ସେ ଅନନ୍ତକାଳୀନ ଗନ୍ତବ୍ୟସ୍ଥଳ ସେଠି କିପରି ଯାଇ ପହଞ୍ଚିବାକୁ ହେବ, ସେ ବିଷୟରେ ସେ ପୁନରୁତ୍ଥିତ ଖ୍ରୀଷ୍ଟ ଆପଣଙ୍କୁ ପବିତ୍ର ଶାସ୍ତ୍ରରୁ ବୁଝେଇ ଦେଇପାରିବେ। କିନ୍ତୁ କଥା ହେଉଛି କ'ଣ, ତାଙ୍କର ସହିତରେ ଯାତ୍ରା କରିବାକୁ ହେବ, ତାଙ୍କ ସାଙ୍ଗରେ ଚାଲିବାକୁ ହେବ। ସେ ଏଇ ଆହ୍ୱାନ ଦେଇଛନ୍ତି, ମୋର ଅନୁଗମନ କର। ଆଉ ଆମମାନେ ତାହାଙ୍କର ପଛେ ପଛେ ଯାଉ ଯାଉ, ତାଙ୍କର ସଙ୍ଗ ଧରି, ତାଙ୍କ ସହିତ ନମ୍ର ଭାବରେ ଚାଲୁ ଚାଲୁ ସେ ଆପଣାକୁ ଆମଠାରେ ପ୍ରକାଶ କରନ୍ତି, ଆମ ସହିତରେ ବି ଯାତ୍ରା କରନ୍ତି। ଆମର ସନ୍ଦେହ, ଡର, ଭୟ, ଆଶଙ୍କା, ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଦୂର କରନ୍ତି, ପରିଷ୍କାର କରିଦିଅନ୍ତି, ଆପଣାର ପରିଚୟ ଏବଂ ପ୍ରକାଶନ ଦିଅନ୍ତି, ପୁଣି ସେ ଆମମାନଙ୍କୁ ମଧ୍ୟ ପ୍ରତିପାଳନ କରନ୍ତି, ସେ ଜୀବନ୍ତ ଆହାର ଦେଇକି ଆମମାନଙ୍କର ଆତ୍ମାକୁ ପରିପୁଷ୍ଟ କରନ୍ତି। ସେଇଥିପାଇଁ ସେ ଆମମାନଙ୍କ ସହିତରେ ରହିବାକୁ ପସନ୍ଦ କରନ୍ତି। ଏ 2 ଶିଷ୍ୟ ସେଦିନର ଘଟଣାର କଥାକୁ ସାକ୍ଷ୍ୟ ରୂପେ କହିଲେ, ସେ ସମସ୍ତେ ନିଶ୍ଚିତ ହେଇଗଲେ ଯେ ନିଶ୍ଚୟ ପ୍ରଭୁ ଯୀଶୁ ଉଠିଅଛନ୍ତି। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଇକି 2000 ଅତିବାହିତ ହେଲାଣି। ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ, ମୁଁ ପୁନରୁତ୍ଥାନ ଆଉ ଜୀବନ, ଯିଏ ମୋଠାରେ ବିଶ୍ୱାସ କରେ ମୁଁ ତାହାକୁ ଶେଷ ଦିନରେ ଉଠେଇବି। ମୁଁ ଯେମିତି ମୃତ୍ୟୁକୁ ଜୟ କରି ଉଠିଛି, ସେହିପରି ତାହାକୁ ମଧ୍ୟ ମୁଁ ମୋର ଶକ୍ତିରେ ଉଠେଇବି, ସେ ଅମର ହେବାର ନିମନ୍ତେ ଉଠିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିବା ଲୋକମାନଙ୍କ ପାଇଁ ସେ ଏକ ଜୀବନ୍ତ ଭରସା ଦିଅନ୍ତି। କ'ଣ ନା, ସେମାନେ କବରରେ ସବୁବେଳେ ପଡ଼ିକି ରହିବେ ନାହିଁ, ମୃତ୍ୟୁ ଏବଂ ସମାଧି ସେମାନଙ୍କୁ ବାନ୍ଧି ରଖିବ ନାହିଁ, ସେମାନେ ନୂତନ ଏକ ଶରୀର ପ୍ରାପ୍ତ ହେବେ, ଅମର ଶରୀର ପ୍ରାପ୍ତ ହେବେ ଏବଂ ପୁନରୁତ୍ଥାନ କରି ଉଠିବେ। କିନ୍ତୁ କେବେ? ଯେତେବେଳେ ସେହି ପ୍ରଭୁ ଯୀଶୁ, ଯିଏକି ସ୍ୱର୍ଗରୁ ଜଗତକୁ ଆଉ ଥରେ ଆସିବେ, ସେତେବେଳେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ, ଆଉ ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସରେ ଥାଇକି ଜୀବିତ ରହିଥିବେ ସେମାନେ ରୂପାନ୍ତରିତ ହୋଇଯିବେ। ଏବଂ ଉଭୟ ଦଳ, ପୁନରୁତ୍ଥାନ କରିଥିବା ଦଳ ଏବଂ ରୂପାନ୍ତରିତ ହୋଇଥିବା ଏ 2 ଦଳ ଏକାଠି ଶୂନ୍ୟ ମଣ୍ଡଳକୁ ଉଠେଇ ନିଆଯିବେ। କାରଣ ସ୍ୱର୍ଗରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ବକ୍ଷକୁ ଫେରିବେ, ଆଉ ସେମାନେ ଶୂନ୍ୟ ମଣ୍ଡଳରେ ତାହାଙ୍କ ସହିତ ସାକ୍ଷାତ କରିବେ। ସେହି ଦିନ, ସେହି ଘଟଣା ଅତି ଶୀଘ୍ର ଘଟିବାକୁ ଯାଉଅଛି। ତେବେ ପ୍ରିୟମାନେ, ଗୋଟିଏ ପ୍ରଶ୍ନ ହେଉଛି, ସେହି ଦିନର ନିମନ୍ତେ
ସେଇ ବିଶେଷ ପ୍ରଥମ ପୁନରୁତ୍ଥାନର ନିମନ୍ତେ, ସେଇ ରୂପାନ୍ତରିତ ହେଇଯିବାର ନିମନ୍ତେ ଆପଣ କ'ଣ ପ୍ରସ୍ତୁତ କି, ଆପଣ କ'ଣ ଅପେକ୍ଷା କରନ୍ତି କି, ତାହା ହିଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ, ପରାମର୍ଶ ଦିଏ ଏବଂ କହେ ସେଇଦିନ ନିତାନ୍ତ ଆସୁଅଛି ଏବଂ ସେଇ ଅଦ୍ଭୁତ ଘଟଣା ନିତାନ୍ତ ଘଟିବାକୁ ଯାଉଛି। ପୃଥିବୀ ବକ୍ଷରୁ ଯେତେ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିକି ମରିଯାଇଥିବା ଲୋକମାନେ ସେମାନେ ପୁନରୁତ୍ଥାନ କରିକି ଉଠିବେ ଏବଂ ଅନନ୍ତ କାଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାହାଙ୍କ ଗୃହରେ ସ୍ୱର୍ଗରେ ବାସ କରିବେ। ଏହି ଭରସା ଆଜି ଆପଣ ମଧ୍ୟ ନିଜର କରିପାରିବେ ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ଯିଏ ଆପଣଙ୍କର ନିମନ୍ତେ ବଳି ସ୍ୱରୂପ ହେବା ପାଇଁ ନିଜର ପ୍ରାଣ ଦେଲେ, କବର ପ୍ରାପ୍ତ ହେଲେ କିନ୍ତୁ ପୁନରୁତ୍ଥିତ ହୋଇକି ଉଠିଲେ, ଆଉ ଆଜି ସେ ଜୀବିତ ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପାପ କ୍ଷମାକାରୀ, ଅନନ୍ତ ଜୀବନଦାତା ଅଟନ୍ତି। ସେ କହିଲେ ମୁଁ ଆସିଛି ଯେପରି ତୁମ୍ଭେମାନେ ଜୀବନ ପାଇବ, ହଁ ପ୍ରଚୁର ମାତ୍ରାରେ ପାଇବ। ତେବେ ଆସୁ ଆମମାନେ ତାହାଙ୍କ ଠାରେ ଭରସା ରଖୁ, ତାହାଙ୍କ ନିକଟକୁ ଫେରି ଆସୁ। ଯେଉଁ ପାପ ଆମମାନେ କରିଛୁ ସେଇ ପାପର ଦଣ୍ଡ ସେ ନିଜେ ଭୋଗିଲେ ଏବଂ ଆମମାନଙ୍କୁ ମୁକ୍ତ କରିବାକୁ ଚାହାନ୍ତି, କ୍ଷମା କରିବାକୁ ଚାହାନ୍ତି। ଯଦି ଆମମାନେ ଅନୁତାପ କରି ତାଙ୍କ ନିକଟକୁ ଫେରି ଆସୁ ଏବଂ କହୁ ହେ ପ୍ରଭୁ ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋର ପାପ କ୍ଷମା କର, ତୁମେ ମୋ ହୃଦୟ ମଧ୍ୟକୁ ଆସି ବାସ କର, ମୋର ଜୀବନକୁ ବଦଳେଇ ଦିଅ, ତୁମର ମନର ମତ ଗୋଟିଏ ଲୋକ କର, ତୁମର ସ୍ୱଭାବ ଗୁଣରେ ମୋତେ ଭରିଦିଅ, ତୁମରି ଆତ୍ମାରେ ମୋତେ ଭରିଦିଅ ଏବଂ ତୁମ ନିମନ୍ତେ ତୁମକୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ତୁମଠାରେ ବିଶ୍ୱାସ କରି ଭରସା ରଖି ବାକିତକ ଜୀବନ କାଟିବାକୁ ପାରିବେ, ସାହାଯ୍ୟ କର। ଏତିକି ପ୍ରାର୍ଥନା ଆପଣ ପ୍ରଭୁଙ୍କ ନିକଟରେ କରିବେ କି? ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କ ପ୍ରେମ କରି ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପଠେଇଲ, ଯିଏକି ଆମମାନଙ୍କୁ ପ୍ରେମ କରି ଆପଣାର ପ୍ରାଣକୁ କୃଷରେ ବଳି ସ୍ୱରୂପ ଉତ୍ସର୍ଗ କଲେ, ମୃତ୍ୟୁବରଣ କଲେ, ପାପର ଦଣ୍ଡ ଯାହା ଆମେ ଭୋଗିବା କଥା ତାହା ତାହାଙ୍କ ଉପରେ ବର୍ତ୍ତିଲା। ସେଥିପାଇଁ ତୁମ ବାକ୍ୟରେ ଲେଖା ଅଛି, ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ ସେ ପାପର ଦଣ୍ଡରେ ଆଉ ଦଣ୍ଡିତ ହେବ ନାହିଁ, ସେ ବିନଷ୍ଟ ହେବ ନାହିଁ, ବରଂ ସେ ନୂଆ ଜୀବନ, ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଆମମାନଙ୍କୁ ଜୀବନ, ପ୍ରଚୁର ଜୀବନ, ଅନନ୍ତ ଜୀବନ ଦେବା ପାଇଁ ତୁମେ କୃଷରେ ମୃତ୍ୟୁବରଣ କଲ, କବର ପ୍ରାପ୍ତ ହେଲ, କିନ୍ତୁ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲ। ଆଜି ତୁମେ ଜୀବିତ ଅଟ, ତୁମେ ଏକମାତ୍ର ଜୀବିତ, ସତ୍ୟ, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଅଟ। ଧନ୍ୟବାଦ କରୁଅଛୁ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ ଯେଉଁମାନେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରିଅଛନ୍ତି, ବିଶ୍ୱାସର ପଦକ୍ଷେପ ନେଇଛନ୍ତି, ନିଜର ପାପ ଦୋଷକୁ ମାନି ଅନୁତାପ ସହିତ ତୁମ ନିକଟକୁ ଫେରି ଆସୁଛନ୍ତି ଏବଂ ନିଜକୁ ତୁମଠାରେ ସମର୍ପଣ କରୁଅଛନ୍ତି, ସେମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କର ସମର୍ପଣକୁ ଗ୍ରହଣ କର ପ୍ରଭୁ, ସେମାନଙ୍କର ପାପକୁ କ୍ଷମା କର ପ୍ରଭୁ, ତୁମର ନୂଆ ଜୀବନ ସେମାନଙ୍କୁ ଦେଇ ଆଶୀର୍ବାଦ କର ଏବଂ ତୁମର ସେ ଅନନ୍ତ ପଥରେ ଆମମାନଙ୍କୁ କଢ଼େଇ ନିଅ, ପ୍ରତ୍ୟେକଙ୍କର ସହିତରେ ହୁଅ। ଧନ୍ୟବାଦ ଦେଉଛୁ ପ୍ରାର୍ଥନା ଶୁଣିଥିବାରୁ। ଏହି ସାମାନ୍ୟ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଧୈର୍ଯ୍ୟ ଧରି ଏହି କାର୍ଯ୍ୟକ୍ରମ ଦେଖିଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।